ବ୍ରହ୍ମପୁର ଦମ୍ପତି ସୁମି ତପସ୍ୱିନ ବିବାଦ ମାମଲା ଆଜି ପୁଣି ହାଇକୋର୍ଟରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବେ ଉଭୟ। ଅପରାହ୍ନ 4ଟାରେ ହାଜର କରାଯିବ, ଅର୍ଥାତ୍ ଉଭୟ ହାଜର ହେବେ। ଦ୍ୱିତୀୟ ଥର ପାଇଁ ତାଙ୍କୁ କାଉନ୍ସେଲିଂ କରାଯିବ। କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେଉଁ ବିଶେଷ କରି ବ୍ରହ୍ମପୁର ଯେଉଁ ଦମ୍ପତି ସୁମିତ ଏବଂ ତପସ୍ୱିନୀଙ୍କ ଉପରେ ମଧ୍ୟ ରାଜ୍ୟର ନଜର ରହିଛି, ଏଥିପାଇଁ ଯେ ଇଏ ଚର୍ଚ୍ଚିତ ଯୋଡ଼ି ବାରମ୍ବାର ଫଟୋ ସୃଷ୍ଟି ହେବା, ଝଗଡ଼ା ସୃଷ୍ଟି ହେବା, ପୁଣି କୋର୍ଟଙ୍କ ନିର୍ଦ୍ଦେଶ ଏକାଠି ରହିବା, ଘରେ ଧସାଇ ପଶିବା, ଏସବୁ ଚିତ୍ର ଆମେ ଏ ଘଟଣାରେ ଦେଖିଛନ୍ତି। ପୁଣି ଥରେ ଆଜି ମଧ୍ୟସ୍ଥତା ପାଇଁ ଡକାଯାଇଛି ଏବଂ ବିଶେଷ କରି କାଉନ୍ସେଲିଂ କରାଯିବ, ଅଧିକ ଅପଡେଟ୍ କ'ଣ? ଦେଖନ୍ତୁ, ତପସ୍ୱିନୀ ଏବଂ ସୁମିତ ମାମଲା ବହୁ ଚର୍ଚ୍ଚିତ ମାମଲା, ଆପଣ ରାଜ୍ୟରେ ସାରା ନଜର ରହିଛି କି ଏ ଦମ୍ପତିଙ୍କର ଭାଗ୍ୟ କ'ଣ ରହିଛି ବା ଫ୍ୟୁଚର୍ କ'ଣ ରହିଛି। ତେଣୁ ସମସ୍ତେ ନଜର ରଖିଛନ୍ତି ଦମ୍ପତିଙ୍କର। ଆଜି ଯେହେତୁ ଦ୍ୱିତୀୟ ଥର ପାଇଁ ସେ ହାଜର ହେଉଛନ୍ତି କାଉନ୍ସିଲିଂ ପାଇଁ, ନିଶ୍ଚିତ ଭାବରେ ସମସ୍ତ ନଜର ମଧ୍ୟ ରହିବ। ଅନ୍ୟପଟେ କହିବା, ଦିନ 4ଟା ସମୟ ଧାର୍ଯ୍ୟ ରଖାଯାଇଛି, ଯେତେବେଳେ ମେଡ଼ିଟେସନ୍ ସେଣ୍ଟର୍କୁ ଆସିବେ ଏବଂ ତାଙ୍କର କାଉନ୍ସିଲିଂ ପୁଣି ଦ୍ୱିତୀୟବାର କରାଯାଉଛି ଏବଂ ଆଶା ମଧ୍ୟ ରହିଛି କି ତାଙ୍କର କାଉନ୍ସିଲିଂ ହୋଇଯାଉ ବା ରିୟୁନିୟନ୍ ହୋଇଯାଉ ଆଉ ଥରେ। ତେଣୁ ବଡ଼ କଥା ହେଉଛି, ଫାର୍ଷ୍ଟ ପ୍ରଥମ ଥର ଯେତେବେଳେ ହାଜର ହୋଇଥିଲେ ଏବଂ ସାମ୍ନାସାମ୍ନି ଟେବୁଲ୍ରେ ବସିଥିଲେ, କାଉନ୍ସିଲିଂ ଟେବୁଲ୍ରେ ବସିଥିଲେ ସୁମିତ ଏବଂ ତପସ୍ୱିନୀ, କିଛି ପଜିଟିଭ୍ ସାଇନ୍ ଆସିଥିବା ଭଳି ମଧ୍ୟ ତପସ୍ୱିନୀ ସ୍ୱୀକାର କରିଥିଲେ ଏବଂ କହିଥିଲେ ସୁମିତ ସବୁ ପ୍ରକାର ସହଯୋଗ କରୁଛନ୍ତି, ମୋ ବିରୋଧରେ କିଛି କହିନାହାନ୍ତି ଏବଂ ପଜିଟିଭ୍ ସାଇନ୍ ଆସୁଛି ବୋଲି ସେ ତପସ୍ୱିନୀ ପ୍ରତିକ୍ରିୟା ରଖିଥିଲେ। ଏବଂ ଗୋଟେ ପଟେ ଆଉ ଗୋଟେ କଥା ହେଉଛି, ଆଜି ଯେହେତୁ ପୁଣି ହାଜର ହେଉଛନ୍ତି, ପୁଣି ସାମ୍ନାସାମ୍ନି ବସିବେ, ତେଣୁ ଗୋଟେ କଥା ହେଉଛି ତାଙ୍କର ରିୟୁନିୟନ୍ ହେବାର ଯେଉଁ ଆଶଙ୍କା ବା ଆଶା ରଖାଯାଇଛି ତାହା ହୋଇପାରେ ବୋଲି ମଧ୍ୟ ଗୋଟେ ଆଶା ରଖାଯାଇଛି। ନିହାତି ବିଶ୍ୱଜିତ, ଗୋଟେ କଥା ହେଉଛି ଯେ ଆପଣ ଦେଖନ୍ତୁ, ପୂର୍ବରୁ ଗୋଟେ ଥର ମଧ୍ୟ ହାଜର ହୋଇଥିଲେ ଉଭୟ ଏବଂ ଆଜି ଦ୍ୱିତୀୟ ଥର ପାଇଁ, ଯେ କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି? ଆପଣ ଯେଉଁ କଥା କହୁଥିଲେ ଯେ ଭବିଷ୍ୟତ କ'ଣ ହେବ, ସମସ୍ତଙ୍କ ନଜର ରହିଛି ଏଇଥିପାଇଁ ଯେ ଇଏ ଯୋଡ଼ି ସାଧାରଣ ଯୋଡ଼ି ନୁହେଁ, ଇଏ ଚର୍ଚ୍ଚିତ ଯୋଡ଼ି, କେତେ ବାଦ ବିବାଦ ମଧ୍ୟରେ ଉଭୟଙ୍କ ମଧ୍ୟରେ ଗୋଟେ ଆପୋଷ ବୁଝାମଣା ହେଉ, ଉଭୟ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। କିନ୍ତୁ ବଡ଼ କଥା ହେଉଛି ବିଶ୍ୱଜିତ, ଆପଣ କ'ଣ ସମ୍ଭାବନା ଦେଖୁଛନ୍ତି? ଡିମ୍ପଲଙ୍କ ମୁଡ୍ କଥା କୁହନ୍ତୁ କିମ୍ବା ସୁମିତଙ୍କ ମୁଡ୍, ପୂର୍ବରୁ ଗୋଟେ ଥର ଅଲରେଡ଼ି ସେମାନେ ଆସିଥିଲେ କୋର୍ଟକୁ, ତେଣୁ କିଛି ଗୋଟେ ପଜିଟିଭ ଦେଖୁଛନ୍ତି, ପଜିଟିଭ ରିଆକ୍ସନ୍ ଦେଖୁଛନ୍ତି ଯେ କିଛି ସ୍ଥିତି ସ୍ୱାଭାବିକ ହେବ, କିଛି ବଦଳିବ, ସମ୍ପର୍କ ସଠିକ ଢଙ୍ଗରେ ଚାଲିବ, କି ସମ୍ଭାବନା ରହୁଛି? ନିଶ୍ଚୟ ଦେଖନ୍ତୁ, ତପସ୍ୱିନୀ ଏବଂ ସୁମିତ ଯେତେବେଳେ ପ୍ରଥମେ କାଉନ୍ସିଲିଂ ସେଣ୍ଟର୍ ବାହାରିଥିଲେ, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହୁଥିଲେ ତପସ୍ୱିନୀ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ କି ସହଯୋଗ କରୁଛନ୍ତି ସୁମିତ ଏବଂ ଆଶା ରହିଛି ତାଙ୍କର କି ଆଗକୁ ସେ ରିୟୁନିୟନ୍ ହୋଇଯାଇପାରେ। କିନ୍ତୁ ସୁମିତ କୌଣସି ପ୍ରତିକ୍ରିୟା ରଖିନଥିଲେ, ତାଙ୍କର ଆଡ଼ଭୋକେଟ୍ ଯିଏ ରହିଥିଲେ ବେମୁକା ତ୍ରିପାଠୀ ସୁମିତଙ୍କର, ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଯେହେତୁ ଗୋଟେ ଆଶା ଦେଖାଦେଇଛି ରିୟୁନିୟନ୍ ପାଇଁ, ହୁଏତ ସେଥିପାଇଁ ଯିଏ କାଉନ୍ସିଲିଂ ଯିଏ କରୁଥିଲେ ଯେ ଅଧିକାରୀ, ସିଏ ପୁଣି ଦ୍ୱିତୀୟବାର ଡାକିଛନ୍ତି, ସେଥିପାଇଁ କିଛି ପଜିଟିଭ୍ ଅଛି ବୋଲି ଡାକିଛନ୍ତି ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଅନୁମାନ କରାଯାଉଛି କି ରିୟୁନିୟନ୍ ହୋଇପାରେ, ଯେହେତୁ ତପସ୍ୱିନୀ ଏବଂ ସୁମିତ ଦୁଇଜଣଙ୍କୁ ସହଯୋଗ କରୁଛନ୍ତି କାଉନ୍ସିଲିଂ ବେଳେ ଏବଂ ଆଜି ଯେହେତୁ ଦ୍ୱିତୀୟବାର ସେ ହାଜର ହେବେ ଏବଂ ସାମ୍ନାସାମ୍ନି ଟେବୁଲ୍ରେ ବସିବେ, ହୁଏତ କିଛି ମନ ପରିବର୍ତ୍ତନ ହୋଇପାରେ ସୁମିତଙ୍କର। ବଡ଼ କଥା ହେଉଛି, ଯେହେତୁ 13 ତାରିଖ ତାଙ୍କର ମୂଳ ମାମଲା ହାଇକୋର୍ଟରେ ରହିଛି ଏବଂ ଯେଉଁ କୁହାଯାଇଥିଲା ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କୁହାଯାଇଥିଲା କି କାଉନ୍ସିଲିଂରେ ହାଜର ହେବା ପାଇଁ ସେ ହାଜର ହୋଇଛନ୍ତି, ସମ୍ମାନ ଦୃଷ୍ଟିରୁ ହାଇକୋର୍ଟରେ ଆଜି ଦ୍ୱିତୀୟ ଥର ପୁଣି ହାଜର ହେବେ। ଅନ୍ୟପଟେ ଯେଉଁ ମୂଳ ମାମଲା ରହିଛି 13 ତାରିଖରେ ହାଇକୋର୍ଟରେ ଶୁଣାଣି କରାଯିବ କି ଗୋଟିଏ ଭିଡ଼ିଓ କ୍ଲିପ୍ ଦେବେ ସେମାନେ, ଯେଉଁ ଆସ୍କାର ଘର ଭଡ଼ା ନେଇଛନ୍ତି ଏବଂ ସେଠାରେ କ'ଣ ବ୍ୟବସ୍ଥା କରାଯାଇଛି, ଆସ୍କାର ଘର ଭଡ଼ାର ଯେଉଁ ନେଇଛନ୍ତି ତାର ଭିଡ଼ିଓ ମଧ୍ୟ ଦାଖଲ କରିବେ ହାଇକୋର୍ଟରେ। ତେଣୁ ଗୋଟିଏ ଆଶା ଅଛି ଏପର୍ଯ୍ୟନ୍ତ ତପସ୍ୱିନୀଙ୍କର କି ପୁଣି ସେ ଏକାଠି ହୋଇ ରହିବେ ଏବଂ ତାଙ୍କ ଭବିଷ୍ୟତ ପୁଣି ଯେଉଁଭଳି ପୂର୍ବରୁ ଥିଲା ପୁଣି ସେଇଭଳି ହେବ ବୋଲି। ନିହାତି ଭାବରେ ଆମେ ମଧ୍ୟ ସେଇ ଆଶା କରିବା ଯେ ସବୁକିଛି ଠିକ୍ଠାକ୍ ହୋଇଯାଉ, କାହିଁକିନା ଗୋଟେ ପରିବାର ମଧ୍ୟରେ ଅନେକ ଝଡ଼ଝଞ୍ଜା ଆସେ, ସବୁ ସତ୍ତ୍ୱେ ଉଭୟଙ୍କୁ ସବୁକିଛିକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିଥାଏ। ତେଣୁ ଆଙ୍କ କ୍ଷେତ୍ରରେ ଅର୍ଥାତ୍ ସୁମିତ ଏବଂ ତପସ୍ୱିନୀଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ହେଉ, ଗୋଟେ ଆପୋଷ ବୁଝାମଣା ଭିତରେ ସମ୍ପର୍କ ଭଲ ରହୁ, ଆଗକୁ ମଧ୍ୟ ବଢ଼ୁ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଗୋଟେ ପ୍ରତିନିଧି, ଏ ଖବର ବାବଦରେ ଆମକୁ ଅଧିକ ଅପଡେଟ୍ ପହଞ୍ଚାଉଥିଲେ।